ଆଜିର କାଳାଂଶ को तुमମାନଙ୍କୁ स्वागत ଓ ଅଭିନନ୍ଦନ। ଆଜି ଆମେ ଆଗାମୀ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ପୁନରାଲୋଚନା କରିବା। ପ୍ରଥମେ ଆମେ ପ୍ରଥମ ବିଷୟ ଆମ ଖାଦ୍ୟ ବିଷୟରେ ପୁନରାଲୋଚନା କରିବା। ପିଲାମାନେ, ଖାଦ୍ୟ ସାର ବା ପୋଷକ କ'ଣ? ଖାଦ୍ୟରେ ଥିବା ବିଭିନ୍ନ ଉପାଦାନକୁ ଖାଦ୍ୟ ସାର ବା ପୋଷକ। ପୋଷକ କେତେ ପ୍ରକାର? କ'ଣ କ'ଣ? 6 ପ୍ରକାର। ଶ୍ଵେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତବ ଲବଣ ଓ ଜଳ। ପ୍ରଥମେ ଶ୍ଵେତସାର ଆମେ ପଢ଼ିଥିଲେ। ଶ୍ଵେତସାର ଆପଣ କ'ଣ ଉପକାର କରେ? ନା, ଶ୍ଵେତସାର ମୁଖ୍ୟତଃ ଆମକୁ ଶକ୍ତି ଦିଏ। ତାହେଲେ এই ଶ୍ଵେତସାର ଜାତୀୟ ଖାଦ୍ୟ କ'ଣ କ'ଣ? ନା, ଭାତ, ରୁଟି, ଆଳୁ, ଚୁଡ଼ା, ସୁଜି, ମକା, ଗାଜର, କନ୍ଦମୂଳ, କଦଳୀ ଇତ୍ୟାଦି। ତାହେଲେ এই ଶ୍ଵେତସାର ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ଆମକୁ ମୁଖ୍ୟତଃ ଶକ୍ତି ମିଳିଥାଏ। ଶ୍ଵେତସାର ଖାଦ୍ୟ କେମିତି ଜାଣିବା? ନା, ପାଟିକି ମିଠା ଲାଗୁଥିବା ଖାଦ୍ୟ ହେଉଛି ଶ୍ଵେତସାର। ସେଥିପାଇଁ ବେଶୀ ଶାରୀରିକ ପରିଶ୍ରମ କରୁଥିବା ଲୋକ କ'ଣ କରନ୍ତି? ଅଧିକ ଭାତ ଖାଆନ୍ତି। ଦ୍ୱିତୀୟତଃ ହେଲା ସ୍ନେହସାର। ସ୍ନେହସାର ଜାତୀୟ ଖାଦ୍ୟ କେଉଁଥିରେ ଥାଏ? ନଡ଼ିଆ, ଚିନାବାଦାମ, ରାଶି, ଚିନାବାଦାମ ଏଗୁଡ଼ିକ ହେଲା ସ୍ନେହସାର ଜାତୀୟ ଖାଦ୍ୟ। ଏଗୁଡ଼ିକ କ'ଣ ବାହାରେ? ତେଲ ବାହାରେ। ତାହେଲେ ଆଉ ସ୍ନେହସାର ଜାତୀୟ ଖାଦ୍ୟ କ'ଣ ରହିଲା? ଚର୍ବି, ଲହୁଣୀ, ତେଲ, ଘିଅ, ଅଣ୍ଡା, କେଶର ଇତ୍ୟାଦି। ଏଗୁଡ଼ିକ ହେଲା ମଧ୍ୟ ସ୍ନେହସାର ଜାତୀୟ ଖାଦ୍ୟ। এই ସ୍ନେହସାର ଜାତୀୟ ଖାଦ୍ୟ ଆମର କ'ଣ ଉପକାର କରେ? ଏହା ଆମ ଶରୀରକୁ ଚିକ୍କଣ ରଖେ। ଶରୀରରେ ଚର୍ବି ବୃଦ୍ଧିରେ ସାହାଯ୍ୟ କରେ। ଏବେ ଆମେ ପଢ଼ିବା ପୁଷ୍ଟିସାର। ପ୍ରଥମେ ପଢ଼ିଲେ ଶ୍ଵେତସାର। ଶ୍ଵେତସାର, ସ୍ନେହସାର। ଏବେ ଆମେ ପଢ଼ିବା ପୁଷ୍ଟିସାର। ପୁଷ୍ଟିସାର ପୁଷ୍ଟିସାର କ'ଣ? କେଉଁ ଖାଦ୍ୟ ପୁଷ୍ଟିସାର ଖାଦ୍ୟ ଅଛି? ନା, ମାଛ, ମାଂସ, ଅଣ୍ଡା, କ୍ଷୀର, ଛେନା, ଯେତେକ ଡାଲି ଜାତୀୟ ଖାଦ୍ୟ। କ'ଣ ଡାଲି ଜାତୀୟ ଖାଦ୍ୟ? ନା, ଡାଲି, ଶିମ୍ବ, ମଟର, ହରଡ଼, ମୁଗ, ବିରି, କୋଳଥ ଏସବୁ ହେଲା ଡାଲି ଜାତୀୟ ଖାଦ୍ୟ। ଫେର ଆଉ କେଉଁଥିରେ ଥାଏ? ସୋୟାବିନ୍। ଏସବୁ ଜିନିଷ ହେଲା ଆମର କ'ଣ? ପୁଷ୍ଟିସାର ଜାତୀୟ ଖାଦ୍ୟ। ଡାକ୍ତରମାନେ ସାଧାରଣତଃ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା କରିଥାନ୍ତି। ତାହେଲେ ପୁଷ୍ଟିସାର ଜାତୀୟ ଖାଦ୍ୟ ଆମର କ'ଣ ଉପକାର କରୁଛି? ପ୍ରଥମତଃ ଶରୀର ଗଠନରେ ସାହାଯ୍ୟ କରୁଛି। ଦ୍ୱିତୀୟତଃ ସ୍ନାୟୁ, ଚର୍ମ, ବାଳ ଓ ନଖ ଗଠନରେ ସାହାଯ୍ୟ କରୁଛି। ତୃତୀୟ, ଶରୀରର କ୍ଷୟ ପୂରଣରେ ସାହାଯ୍ୟ କରୁଛି। ତାହେଲେ ଆମେ କ'ଣ ଜାଣିଲେ? ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ଆମର କ'ଣ ଉପକାର ହେଉଛି? ନା, ଏକରେ ଶରୀର ଗଠନରେ ସାହାଯ୍ୟ କରୁଛି। ଦ୍ୱିତୀୟତଃ ସ୍ନାୟୁ, ଚର୍ମ, ବାଳ, ନଖ ଗଠନରେ ସାହାଯ୍ୟ କରୁଛି। ତୃତୀୟତଃ ଶରୀରର କ୍ଷୟ ପୂରଣରେ ସାହାଯ୍ୟ କରୁଛି। ଏବେ ଆମେ ପଢ଼ିବା ଜୀବସାର। ଜୀବସାର ବା ଭିଟାମିନ୍। ତେଣୁ ଆମେ ଯେତେ ଖାଦ୍ୟ ଖାଉଛେ ପ୍ରତ୍ୟେକ ଖାଦ୍ୟରେ କିଛି ନା କିଛି କ'ଣ ଅଛି? ଏଇ ଜୀବସାର ବା ଭିଟାମିନ୍ ଅଛି। ଏହା କ'ଣ ଖାଇବା ଦ୍ୱାରା କ'ଣ ଆମର ଉପକାର ହୁଏ? ନା, ଏଇ ଜୀବସାର ଜାତୀୟ ଖାଦ୍ୟ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। କେଉଁ ଖାଦ୍ୟରେ এই ভিটামিন বা জীবসার ଅଛି?
ଶାଗ, ତଟକା ପନିପରିବା, କ୍ଷୀର, କଲିଜା, ମାଛ, ଅଣ୍ଡା, ଗଜାମୁଗ, ପିଜୁଳି, ଲେମ୍ବୁ, କରମଙ୍ଗା କଞ୍ଚାଲଙ୍କା, ଗାଜର, ଅଁଳା, ବାସିତଣି ଏସବୁ ଜିନିଷରେ କ'ଣ ଅଛି ଜୀବସାର ଅଧିକ ପରିମାଣରେ ଥାଏ। ତେଣୁ ଆମେ ଜାଣିଛେ ପଢ଼ା ହେଇଥିଲା ପନିପରିବାକୁ ସେଥିପାଇଁ ଅଧିକ ସିଝାଇ ଦେବା, କାଟି ପାଣି ଅଧିକ ସମୟ ଭିଜାଇ ରଖିଲେ ସେଥିରେ ଭିଟାମିନ୍ ନଷ୍ଟ ହୋଇଯାଏ। ତେଣୁ ଆମେ ପନିପରିବାକୁ କାଟିକି ବେଶୀ ସମୟ ରଖିବା ନାହିଁ ବା ପାଣିରେ ଭିଜାଇବା। ଭିଟାମିନ୍ ବିଭିନ୍ନ ପ୍ରକାର ଅଛି। ଭିଟାମିନ୍ ବିଭିନ୍ନ ପ୍ରକାର ଅଛି। କ'ଣ ଭିଟାମିନ୍ ବିଭିନ୍ନ ପ୍ରକାର ଅଛି? ଭିଟାମିନ୍ ଏ, ଭିଟାମିନ୍ ବି, ଭିଟାମିନ୍ ସି, ଭିଟାମିନ୍ ଡି, ଭିଟାମିନ୍ ଇ, କେ, B12 ଏମିତି ଅନେକ ଭିଟାମିନ୍ ଅଛି। ପ୍ରଥମତଃ ଭିଟାମିନ୍ ଏ। ତାହେଲେ କେଉଁ ଖାଦ୍ୟ ଭିଟାମିନ୍ ଏ? କେଉଁଥିରେ ଭିଟାମିନ୍ ଏ ଅଛି? କ୍ଷୀର, ଲହୁଣୀ, କଲିଜା, ଅଣ୍ଡାର କେଶର, ମାଛ, ତେଲ, ଲହୁଣୀ। ଭିଟାମିନ୍ ବି କେଉଁଥିରେ ଅଛି? କ୍ଷୀର, ପାଉଁରୁଟି, ଡାଲି, କଲିଜା, ଚିନାବାଦାମ, ଚୋକଡ଼ ମିଶା ଅଟା, ମାଛ। ଭିଟାମିନ୍ ସି କେଉଁଥିରେ ଅଛି? ଲେମ୍ବୁ, କଞ୍ଚାଲଙ୍କା, ପିଜୁଳି, ଅଁଳା, କମଳା, ତଟକା ପନିପରିବା। ଭିଟାମିନ୍ ବି କେଉଁଥିରେ ଅଛି? ମାଂସ, ଅଣ୍ଡା, ଛୋଟ ମାଛ, ଲହୁଣୀ, କଡ୍ ଲିଭର। ତେଣୁ ଏ ଭିଟାମିନ୍ ଏ, ବି, ସି, ଡି ବ୍ୟତୀତ ଆଉ ମଧ୍ୟ ଆମ ଖାଦ୍ୟରେ ଭିଟାମିନ୍ ଇ ଆଉ କେ ମଧ୍ୟ ଥାଏ। ପ୍ରତ୍ୟେକ ଭିଟାମିନ୍ର କାର୍ଯ୍ୟ ଅଲଗା ଅଲଗା। ଶରୀରର ବୃଦ୍ଧି ଓ ସ୍ୱାସ୍ଥ୍ୟ ରକ୍ଷା ନିମନ୍ତେ ଭିଟାମିନ୍ ନିହାତି ଆବଶ୍ୟକ। ଏହି ଭିଟାମିନ୍ ଖାଇବା ଦ୍ୱାରା ଆମର ଶରୀରର ରୋଗ ପ୍ରତିରୋଧ ଶକ୍ତି ବଢ଼ିଥାଏ। ତାପରେ ଆମେ ଖଣିଜ ଲବଣ ବା ଧାତୁସାର। ଖଣିଜ ଲବଣ ଧାତୁସାର କ'ଣ? ସେମିତି ପ୍ରତ୍ୟେକ ଖାଦ୍ୟରେ ଖଣିଜ ଲବଣ ବା ଧାତୁସାର ଅଛି। ଚୂନ, ଲୌହ, ଗନ୍ଧକ ଏସବୁ ଗୋଟିଏ ଗୋଟିଏ ପ୍ରକାର ଖଣିଜ ଲବଣ ବା ଧାତୁସାର। କେଉଁଥିରୁ ଧାତୁସାର ଜାତୀୟ ଖାଦ୍ୟ କ'ଣ କ'ଣ ମିଳେ? ନା ବିଭିନ୍ନ ପ୍ରକାର ଶାଗ, କ୍ଷୀର, ପନିପରିବା, ମୂଳା, ପିଜୁଳି, ଅଣ୍ଡା, ମକା, ମାଂସ, ଚୁନାମାଛ ଆଦିରେ ଧାତୁସାର ଅଧିକ ପରିମାଣ ଥାଏ। ଏହି ଧାତୁସାର ଜାତୀୟ ଖାଦ୍ୟ ଖାଇଲେ ଆମର କ'ଣ ଉପକାର ହୁଏ? ନା ଏ ଧାତୁସାର ଜାତୀୟ ଖାଦ୍ୟ ଖାଇଲେ ଆମର ହାଡ଼ ଶକ୍ତ ହୁଏ। ଆମକୁ ରକ୍ତ ଗଠନରେ ମଧ୍ୟ ସାହାଯ୍ୟ ହୁଏ। ସେଥିପାଇଁ ସାଧାରଣତଃ ଯାହାର ରକ୍ତ ଦେହରେ କମ୍ ଥାଏ ଡାକ୍ତରମାନେ କହିଥାନ୍ତି ଯେ ଏ ଲୌହଯୁକ୍ତ ଖାଦ୍ୟ ଖାଇବା ପାଇଁ। ଏଗୁଡ଼ିକ ଲୌହଯୁକ୍ତ ଖାଦ୍ୟ ଆମେ କେମିତି ଜାଣିବା? ଯଦି ଆମେ କଞ୍ଚା କଦଳୀ କି ବାଇଗଣ କାଟି ଆମେ ପାଣିରେ ପକାଇଦେବା, ପାଣିର ରଙ୍ଗ ବଦଳି ଯାଉଛି, କଳା ହେଇଯାଉଛି। କାହିଁକି? ନା ଏଥିରେ ଲୌହ ଅଂଶ ଅଛି। ସେଥିପାଇଁ ଇଏ କ'ଣ ହେଉଛି? କଳା ପଡ଼ିଯାଉଛି। ତେଣୁ ଏଥିରେ ଆମେ କ'ଣ ଜାଣିଲେ? ନା ଧାତୁସାର ଜାତୀୟ ଖାଦ୍ୟ ଖାଇଲେ ଆମର କ'ଣ ହୁଏ? ହାଡ଼ ଶକ୍ତ ହୁଏ। ଏହା ମଧ୍ୟ କ'ଣ କରେ? ଆମର ଶରୀରରେ ରକ୍ତ ତିଆରି କରିବାରେ କ'ଣ କରେ? ସାହାଯ୍ୟ କରେ। ଶେଷରେ ଜଳ। ଜଳ ହିଁ ଜୀବନ। ଜଳ ବିନା ଆମେ ବଞ୍ଚିପାରିବା। ଆମେ ଖାଉଥିବା ବିଭିନ୍ନ ଖାଦ୍ୟର ସାରାଂଶ ଜଳରେ ମିଶି ରକ୍ତକୁ ଯାଏ। ତେଣୁ ଆମ ଶରୀର ପାଇଁ ଜଳ ନିହାତି ଆବଶ୍ୟକ। ଜଳ ନ ରହିଲେ ଖାଦ୍ୟ ହଜମ ହୋଇପାରିବନି। ସେମିତି ଆମ ଶରୀରରେ ରକ୍ତ ମଧ୍ୟ ତରଳ ଅବସ୍ଥାରେ ଥାଏ। ତେଣୁ ଜଳ ହେଉଛି ମୁଖ୍ୟ। ସେଥିପାଇଁ ଜଣେ ବ୍ୟକ୍ତି ଦିନକୁ 4 ଲିଟର ବା 10ରୁ 12 ଗ୍ଲାସ ପାଣି ପିଇବା ଆବଶ୍ୟକ। ଏବେ ଆମେ କହିବା ଆମେ ଖାଉଥିବା କେଉଁ ପନିପରିବାରେ ବା ଫଳରେ ପାଣି ଅଛି? ନା ତରଭୁଜ, କାକୁଡ଼ି। ସେଥିପାଇଁ ଖରାଦିନ ଆମେ ପ୍ରାୟତଃ ତରଭୁଜ, କାକୁଡ଼ି ଇତ୍ୟାଦି କ'ଣ କରୁ?
ଶେଷରେ ତେଣୁ ଏଇ ଯେଉଁ ଆମେ 6ଟି ଖାଦ୍ୟର ଉପାଦାନ ପୋଷକ ବିଷୟରେ ପଢ଼ିଲେ ତାକୁ ମନେ ରଖିବା। ଶେଷରେ ସୁଷମ ଖାଦ୍ୟ। ସୁଷମ ଖାଦ୍ୟ କ'ଣ? ବୟସ ଅନୁସାରେ ଶରୀର ପାଇଁ ଯେଉଁ ଖାଦ୍ୟର ଯେତିକି ପରିମାଣରେ ଆମ ପାଇଁ ଆବଶ୍ୟକ ସେହି ଖାଦ୍ୟର ସମଷ୍ଟିକୁ ସୁଷମ ଖାଦ୍ୟ କୁହାଯାଏ। ଆଗରେ ଆମେ ପଢ଼ିଲା ବେଳେ ଏ ସୁଷମ ଖାଦ୍ୟର ସାରଣୀ ମଧ୍ୟ କୁହାଯାଇଥିଲା। ତାର ଟେବୁଲ ବହିରେ ଅଛି, ଦେଖିବା କେଉଁ ବୟସର ପିଲା କେଉଁ ଖାଦ୍ୟ କେତିକି ପରିମାଣରେ ଖାଇବା ଆବଶ୍ୟକ। ଯେମିତି ତୁମ ବୟସର ପିଲା ଚାଉଳ 150 ଗ୍ରାମ ଖାଇବା, ଅଟା 150 ଗ୍ରାମ ଖାଇବା କଥା, ଫଳ 50 ଗ୍ରାମ ଖାଇବା କଥା। ତେଣୁ ବିଭିନ୍ନ ଖାଦ୍ୟର କେତେ ପରିମାଣର ଲୋକ କେତେ ଖାଇବା କଥା ସେଇଟା ଏ ଟେବୁଲରେ ମଧ୍ୟ ଅଛି। ଆଉ ଆମିଷାଶୀ ଲୋକ କେତେ ଖାଇବ, ଆଉ ନିରାମିଷାଶୀ ଲୋକ ମଧ୍ୟ କେତେ ଖାଇବ, କେଉଁ ପରିମାଣ ଖାଇବ, ଏ ଟେବୁଲ ଅଛି। ତେଣୁ ଏ ବିଷୟଟି ଆମେ ଭଲରେ ପଢ଼ିବା। ଆମେ ମଧ୍ୟ ଘରେ ତୁମେମାନେ ନିଶ୍ଚିତ ପଢ଼ୁଥିବ, ଆଶା ବିଶ୍ୱାସ ପରୀକ୍ଷା ପାଇଁ ପ୍ରସ୍ତୁତି ହେବା। କେବଳ 1 ମାର୍କିଆ ପ୍ରଶ୍ନ ହିଁ ଆସିବ। ଯେଉଁ ପାଟର୍ନ ଯେଉଁ ଆମକୁ ଦିଆଯାଇଥିଲା ସେହି ଅନୁସାରେ ଆମେ ପ୍ରସ୍ତୁତ ହେବା। ଘରେ ରୁହ, ସୁରକ୍ଷିତ ରୁହ, ପାଳନ କରନ୍ତୁ, ସୁସ୍ଥ ରୁହ। ଧନ୍ୟବାଦ।